ସୁବର୍ଣ୍ଣପୁର ଗାଁ ନିକଟରେ ଏକ ବଡ଼ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ କୁନି ଚଢ଼େଇ ଓ ତା ଝିଅ ରହୁଥିଲେ। କୁନି ଚଢ଼େଇ ଝିଅର ନାଁ ଟିକି ଚଢ଼େଇ। ସେମାନେ ବହୁତ ଗରିବ ଥିଲେ, ଏମିତିକି ସେମାନଙ୍କୁ ଠିକ୍ସେ ଖାଇବାକୁ ବି ମିଳୁନଥିଲା। ମିନୁ ଚଢ଼େଇ ଛୋଟମୋଟ କାମ କରି ତା ଘର ଚଳାଉଥିଲା। ଟିକି ଚଢ଼େଇ ଦିନେ ତା ପଡ଼ୋଶୀ ଘର ଶୁଆ ପୁଅ ସହିତ ଖେଳୁଥିଲା। ଠିକ୍ ଅଛି ଟିକି ଚଢ଼େଇ, ମୁଁ ଘରକୁ ଯାଉଛି, ମୋ ମା କହୁଥିଲା ବୁଲିବାକୁ ନେଇଯିବ, ଏଥର ମୁଁ ଯାଉଛି, ନହେଲେ ମୋ ମା ମୋତେ ଗାଳି କରିବେ। ଏମିତି କହି ଶୁଆର ପୁଅ ସେଠାରୁ ଚାଲିଗଲା। ହେଲେ ଟିକି ଚଢ଼େଇ ମନରେ ବୁଲିବାର ଚିନ୍ତା ଆସିଗଲା। ଟିକି ଚଢ଼େଇ କେବେ ବି ବୁଲି ନଥିଲା। ତାପରେ ଟିକି ଚଢ଼େଇ ଘରକୁ ଫେରିଗଲା। କଣ ହେଲା ଝିଅ, ତୋ ମୁହଁ ଏତେ ଶୁଖିଯାଇଛି କାହିଁକି? ହଁ ମା, ମୋତେ ଆଜି ଯାଏ କୁଆଡ଼େ ବୁଲିବାକୁ ନେଇନାହଁ, ଶୁଆର ମା ତାକୁ ବୁଲିବାକୁ ନେଇ ଯାଉଛନ୍ତି। ହ୍ୟାଲୋ ଝିଅ, ତୁ ତ ସବୁ ଜାଣିଛୁ, ମୁଁ କେତେ କଷ୍ଟରେ ଅନ୍ୟମାନଙ୍କ ଘରେ କାମ କରି ଘର ଚଳାଉଛି। ହଁ ମା, ମୁଁ ସବୁ ଜାଣିଛି, ଆମ ପାଖରେ ବୁଲିଯିବା ପାଇଁ ପଇସା ନାହିଁ। ହଁ ହଉ, ତୁ ଛାଡ଼ ସେ ସବୁ କଥା, ତୁ କ'ଣ ରୋଷେଇ କରିଛୁ କହିଲୁ? ମୋତେ ବହୁତ ଜୋରେ ଭୋକ ହେଲାଣି, ମୁଁ ଖାଇବି। ତୋ ପସନ୍ଦର ମାଛ କରିଛି, ତୁ ଖାଇନେ, ମୁଁ କାମ କରିବାକୁ ଯାଉଛି। ଠିକ୍ ଅଛି ମା। ଏମିତି କହି ମିନୁ ଚଢ଼େଇ କାମ କରିବାକୁ ଗଲା। ହେଲେ ମିନୁ ଚଢ଼େଇର ଧ୍ୟାନ ଟିକି ଚଢ଼େଇର ଶୁଖିଯାଇଥିବା ମୁହଁ ଉପରେ। ସେ ରାସ୍ତା ସାରା ଟିକି ଚଢ଼େଇ ବିଷୟରେ ଭାବୁଥିଲା। ଏମିତି ଭାବି ଭାବି ସେ ଗୋଟେ ଗଛ ପାଖରେ ଯାଇ ପହଞ୍ଚିଲା। ସେ ଗଛଟି ଗୋଟେ ଯାଦୁର ଗଛ ଥିଲା। ମୁଁ ଆଜି ଯାଏ ଏତେ ଗରିବ ହୋଇ ରହିଗଲି ଯେ ମୋ ଝିଅକୁ ଟିକେ ବୁଲେଇବାକୁ ନେଇପାରୁନାହିଁ, ହେ ପ୍ରଭୁ ମୋ ଝିଅ ଉପରେ ଟିକେ ସାହା ହୁଅ। ଏମିତି କହି ମିନୁ ଚଢ଼େଇ କାନ୍ଦିବାକୁ ଲାଗିଲା। ସେ ଯାଦୁର ଗଛ ମିନୁ ଚଢ଼େଇର ସବୁ କଥା ଶୁଣୁଥିଲା। ମିନୁ ଚଢ଼େଇ, ମୁଁ ତ ଅସୁବିଧା କଥା ଜାଣିଛି, ତୁ କେତେ ଗରିବ ଅଛୁ, ତୁ ତୋର ଝିଅର ଇଚ୍ଛା ପୂରଣ କରିବା ପାଇଁ ଚାହୁଁଛୁ ନା, ଆଉ ମୁଁ ଏଥିରେ ତତେ ସାହାଯ୍ୟ କରିବାକୁ ଚାହୁଁଛି। ହେ ବୃକ୍ଷ ଦେବତା, ଆପଣ କ'ଣ ସତରେ ମୋତେ ସାହାଯ୍ୟ କରିବେ? ମୋ ଝିଅ ସତରେ କ'ଣ ବୁଲିବା ପାଇଁ ଯାଇପାରିବ? ହଁ ମିନୁ ଚଢ଼େଇ, ଏଇ ମଞ୍ଜି ତ କନେ ତୋ କ୍ଷେତରେ ଲଗାଇଦେବୁ, ତା ପରଦିନ ସେ କ୍ଷେତରେ ଯେଉଁ ଗଛ ଉଠିବ ଏଥିରେ ପଇସା ଫଳିବ। ମିନୁ ଚଢ଼େଇ ସେ ଯାଦୁର ମଞ୍ଜିକୁ ନେଇ ଘରକୁ ଫେରିଲା, ଆଉ ସେ ମଞ୍ଜିକୁ ନେଇ ତା କ୍ଷେତରେ ବୁଣିଲା। ଠିକ୍ ସେତିକି ବେଳେ ତା ଝିଅ ପହଞ୍ଚିଲା। ମା, ଏ ତମେ କ'ଣ କରୁଛ? ହ୍ୟାଲୋ ଝିଅ, ମୁଁ ପଇସା ଗଛ ଲଗାଉଛି। ମା, ଏଥର କ'ଣ ସତରେ ପଇସା ଫଳିବ? ହଁ ହଁ ଝିଅ, ଏଥର ଆମେ ସବୁ ଜାଗା ବୁଲିପାରିବା, ଧନୀ ଲୋକ ହୋଇପାରିବା। ଟିକି ଚଢ଼େଇର ଏପରି କଥା ଶୁଣି ମନେ ମନେ ଭାବିଲା, ଏକଥା ମୁଁ ଜମାରୁ ଭାବିନଥିଲି, ଯଦି ଏ ଗଛରୁ ବହୁତ ପଇସା ବାହାରିବ ଆମେ ତ ଧନୀ ହୋଇପାରିବା, ଆଉ ମୋତେ ଜଙ୍ଗଲରେ କାମ କରିବାକୁ ଯିବାକୁ ପଡ଼ିବନି। ଏମିତି ତା ପରଦିନ ସକାଳେ ଆଉ ଜଙ୍ଗଲକୁ କାମ କରିବାକୁ ଗଲାନି। ସେ ମନେ ମନେ ଭାବି ନେଇଥିଲା ଯେ ତା କ୍ଷେତରେ ପଇସା ଗଛ ଫଳିବ। ମିନୁ ଚଢ଼େଇ ମନେ ମନେ ଭାବି ତା କ୍ଷେତ ଆଡ଼କୁ ଗଲା, ଆଉ ସେ କ୍ଷେତ ପାଖକୁ ଯାଇ ପହଞ୍ଚିଲା। ଦେଖେ ତ ତା କ୍ଷେତରେ କିଛି ବି ଗଛ ଉଠିନାହିଁ, ସେ ଆଶ୍ଚର୍ଯ୍ୟ ହୋଇଗଲା। ଆରେ ଏ କ'ଣ, ବୃକ୍ଷ ଦେବତା କହିଥିଲେ ସେଇଟା ଗୋଟେ ଯାଦୁର ମଞ୍ଜି ଥିଲା, ସେଥିରେ ଗୋଟେ ଦିନରେ ପଇସା ଗଛ ଫଳିଥାନ୍ତା, ହେଲେ ଏ ତ ଏମିତି କିଛି ବି ହେଲାନି। ଏମିତି ଟିକି ଚଢ଼େଇ ବହୁତ ମନରେ ଦୁଃଖ କଲା। ତାପରେ ସେ ଯାଦୁ ଗଛ ପାଖକୁ ଗଲା। ବୃକ୍ଷ ଦେବତା, ଆପଣ କହୁଥିଲେ ନା ସେଇ ମଞ୍ଜିରୁ ପଇସା ଗଛ ଉଠିବ ବୋଲି, ହେଲେ ସେଥିରେ କିଛି ବି ତ ଫଳିଲାନି। ବୃକ୍ଷ ଦେବତା ଜାଣିଗଲେ ଯେ ମିନୁ ଚଢ଼େଇ ମନରେ ଲୋଭ ଆସିଯାଇଥିଲା। ହେଲେ ବୃକ୍ଷ ଦେବତା ମିନୁ ଚଢ଼େଇକୁ କିଛି ବି କହିଲେନି, ତାକୁ ତାର ଭୁଲ ବୁଝିବା ପାଇଁ ଆଉ ଗୋଟେ ଥର ଯାଦୁର ମଞ୍ଜିକୁ ନେଇ ବୁଣିବା ପାଇଁ କହିଲେ। ଶୁଣ ମିନୁ ଚଢ଼େଇ, ଏଥର ମନରେ ଜମାରୁ ଲୋଭ ରଖିବୁ ନାହିଁ, କେବଳ ତୋର ଝିଅର ଇଚ୍ଛା ପୂରଣ କରିବାକୁ ଏ ମଞ୍ଜି ପୋତିବୁ, ଲୋଭ ଠାରୁ ଦୂରେଇ ରହିବୁ, ତାହେଲେ ଯାଇ ସେ ଯାଦୁର ମଞ୍ଜିରୁ ଯେଉଁ ଗଛ ଉଠିବ ସେଥିରେ ପଇସା ଫଳିବ। ଯାଦୁ ଗଛର ଏପରି କଥା ଶୁଣି ପୁଣି ସେ ମଞ୍ଜିକୁ ନେଇ ଘରକୁ ଗଲା, ଆଉ ସେ ମଞ୍ଜିକୁ ନେଇ ତା କ୍ଷେତରେ ଲଗାଇଲା। ଏଥରକ ମିନୁ ଚଢ଼େଇ ମନରେ ଲୋଭ ନଥିଲା, ସେ କେବଳ ତା ଝିଅର ଇଚ୍ଛା ପୂରଣ କରିବାକୁ ଚାହୁଁଥିଲା। ତା ପରଦିନ ସକାଳେ ସେ କ୍ଷେତକୁ ଗଲା, ଆଉ ଦେଖିଲା କ୍ଷେତରେ ପଇସା ଗଛ ଉଠିଛି, ଆଉ ସେଥିରେ ପଇସା ଫଳିଛି। ମିନୁ ଚଢ଼େଇ ଏହା ଦେଖି ବହୁତ ଖୁସି ହୋଇଗଲା, ଆଉ ପଇସା ଗଛରୁ ପଇସା ତୋଳି ତା ଝିଅକୁ ବୁଲେଇବାକୁ ନେଇଗଲା। ତା ଝିଅ ବହୁତ ଖୁସି ହୋଇଗଲା।